ମୋ ଚରିତ୍ର ଗୋଟେ ଶିର କମେଡ଼ି ଟାଇପ୍ ଅଫ୍ ନେଗେଟିଭ୍ ରହିଛି, ଅଲଗା ଜନର ଚରିତ୍ରଟିଏ। ଭଲ ଅଛି, ନାଁ ହେଇଛି ଗୋଛି। ତ ଅଶୋକ ଭାଇନା ଯେତେବେଳେ ତ କରନ୍ତି ଆମମାନଙ୍କୁ ନେଇକି ଏକ୍ସପେରିମେଣ୍ଟ କରନ୍ତି, ଏଥିରେ ବି ଗୋଟେ ନୂଆ ଚରିତ୍ରରେ ଏକ୍ସପେରିମେଣ୍ଟ କରାହେଇଛି। ଆଶା ଅଛି ଲୋକମାନଙ୍କୁ ଭଲ ଲାଗିବ, ଏନ୍ଜୟ କରିବେ। ନାଇଁ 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 ନାଇଁ, ଜ୍ୱାଇଁ କରିବା ପାଇଁ ପରା ଜବରଦସ୍ତି ଜ୍ୱାଇଁ ଆମେ କରୁଛୁ। ଆକ୍ଚୁଆଲି ତିନିଟା ଫ୍ୟାମିଲି ଅଛି, ତିନିଟା ଫ୍ୟାମିଲି ଆମମାନେ ଚାହୁଁଛୁ ଯେ ଦୀପନୀତକୁ ଜ୍ୱାଇଁ କରିବୁ ଜବରଦସ୍ତି ଭାବରେ। ତ ସେଇଟା କେମିତି କେଉଁ ଭଳିଆ ଜବରଦସ୍ତି ସେଇଟା ସିନେମା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ମୁଁ ମୋ ଭଉଣୀକୁ ଚାହୁଁଛି ଯେ ଦୀପନୀତ ସହିତ ବାହାଘର କରେଇକି ଆମ ଘରର ଜ୍ୱାଇଁ କରେଇବି, ମୋର ତାକୁ ଭିଣେଇ ଭାଇ କରେଇବି। ଆଉ ସେମିତି ଆଉ ଦୁଇ ଜଣ ବି ଅଛନ୍ତି, ଟିଲୁ ଭାଇ ଅଛନ୍ତି, ଜୀବନ ଭାଇ ଅଛନ୍ତି, ସେମାନେ ବି ତାଙ୍କ ଝିଅକୁ ଧରିକି ଚାହିଁଛନ୍ତି ଯେ ଆକୁ ଜ୍ୱାଇଁ କରେଇବେ। ତ ଅଲଗା ପ୍ରକାରର ଗୋଟେ କନଫ୍ୟୁଜିଂ ଟାଇପ୍ର ଗୋଟେ ଷ୍ଟୋରି ଅଛି, ଗୋଟେ ଅଲଗା ଲାଗିବ, କମେଡ଼ି ଟାଇପ୍ର ଅଛି ସବଜେକ୍ଟ, ଭଲ ଅଛି ସବଜେକ୍ଟ। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ଟିଲୁ ଭାଇ, ଜୀବନ ଭାଇ, କୁକିଜ୍, ଡାଇନା, ସୁଶାନ୍ତ, ଆମର ଭକ୍ତି, ବହୁତ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି ଏଥିରେ। ହଁ, ଫନି ମୋମେଣ୍ଟ ଅଛି, କାହିଁକିନା ଏତେ ଭଲ କଳାକାର ଜଣେ ଅଛନ୍ତି ମୋ ସାମ୍ନାରେ, ଦୀପନୀତ ବହୁତ ଭଲ କଳାକାର, ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା, ବହୁତ ବଢ଼ିଆ କୋପରେଟ୍ କରିଛନ୍ତି ମୋତେ ଆକ୍ଟିଂରେ। ତ କମେଡ଼ି ତାଙ୍କ ସହିତ ବହୁତ ଗୁଡ଼ାଏ ଅଛି, ଭଲ ଲାଗିବ। ଦର୍ଶକମାନଙ୍କୁ ଏତିକି କହିବି, 20 ଅକ୍ଟୋବର ଏଇ ରବିବାର 6:30 ବେଳେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବା ପାଇଁ ଯାଉଛି ଜବରଦସ୍ତ ଜ୍ୱାଇଁ, ଅଶୋକ ଭାଇନାଙ୍କ ନିର୍ଦ୍ଦେଶନାରେ। ଆପଣମାନେ ଜି ସାର୍ଥକରେ ଫିଲ୍ମଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ମୁଁ ଭକ୍ତି। ଏଇ ଯେଉଁ ସିନେମାରେ ଚରିତ୍ରଟି ବହୁତ ଭଲ ଅଛି, ମୁଁ ଏଇଠି ହିରୋକୁ ବାଟ ଦେଖାଉଛି। ମୋ ନାଁ ହେଉଛି ଶମ୍ଭୁ ଜ୍ୱାଇଁ, ଏ ସିନେମା ନାଁ ହେଉଛି ଜବରଦସ୍ତ ଜ୍ୱାଇଁ। ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ଜ୍ୱାଇଁ ଅଛନ୍ତି, ଯେମିତିକି ଘର ଜ୍ୱାଇଁ, ଆଙ୍କ ଜ୍ୱାଇଁ, ତାଙ୍କ ଜ୍ୱାଇଁ, ଇଏ ନାଁଟା ହେଉଛି ଜବରଦସ୍ତ ଜ୍ୱାଇଁ। ଏଇଟା ଜବରଦସ୍ତିଆ ତାଙ୍କୁ ଜ୍ୱାଇଁ କରାଯାଉଛି କି ତା ବଡ଼ି ଦେଖି କହୁଛନ୍ତି ଯେ ନା ଏଇଟା ପୁରା ଜବରଦସ୍ତିଆ ଟୋକାଟା ଜବରଦସ୍ତ ଜ୍ୱାଇଁ, ଏଇଟା ହେଉଛି ଆପଣ ସିନେମା ଦେଖିଲା ପରେ ଜାଣିପାରିବେ। ଆଉ ସିନେମାଟା ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି, ଆପଣ ଜାଣିଥିବେ ସେ ବହୁତ ବଡ଼ ବଡ଼ ସିନେମା ବି ହିଟ୍ ଦେଇଛନ୍ତି। ଏଇଟା ବି ମଧ୍ୟ ହଲ୍ରେ ନ ପଡ଼ିପାରେ କିନ୍ତୁ ଟିଭିରେ ନିହାତି ଗୋଟେ ଦର୍ଶକମାନଙ୍କର ମନକୁ ସାଉଁଟିବ ଏବଂ ଉଲ୍ଲସିତ କରିବ ଏବଂ ଲୋକ ନିହାତି ହସିବେ ଏବଂ ଏନ୍ଜୟ କରିବେ। ନିହାତି ଚେଷ୍ଟା କରିଛି ଶକ୍ତି ଦେଖିବା ପାଇଁ, ଶକ୍ତିଟା ଲୋକଙ୍କ ପାଖରେ ଠିକ୍ଠାକ୍ ପହଞ୍ଚି ପାରିଛି କି ନାହିଁ ସେଇଟା ଲୋକମାନେ ଜଣାଇବେ। ଆଉ ଗୀତଟା ବି, ହଁ ଆଉ ଗୋଟେ କଥା, ଗୀତଟା ବି ବହୁତ ଭଲ ହୋଇଛି, ବୈଦ୍ୟନାଥ ଦାସ ଗୀତର ମାନେ ଗୀତକୁ ସ୍ୱର ସଂଶୋଧନା ଦେଇଛନ୍ତି। ଆଉ ନିହାତି ଗୀତଗୁଡ଼ା ବି ବହୁତ, ଏବେ ବି ଆପଣ ଦେଖିଥିବେ ବର୍ତ୍ତମାନ ବାଜିଲାଣି ଗୀତ, ବହୁତ ଭଲ ହୋଇଛି ଗୀତଗୁଡ଼ା, ଆପଣ ଦେଖନ୍ତୁ, ମତାମତ ଦିଅନ୍ତୁ। ଆପଣ ମତାମତ ଦେଲେ ଆହୁରି ଭଲ ଭଲ ସିନେମା, ଆହୁରି ବଡ଼ ବଡ଼ ସିନେମା ହେବ। ଆଜ୍ଞା, ଛୁଙ୍କ ତ ନିହାତି ଅଛି, ଆପଣ ମାନେ ଦେଖିଲା ପରେ ଜାଣିପାରିବେ। ଆଉ ଆମେ ତ ସବୁ ଚେଷ୍ଟା କରୁଛେ ସବୁ ସିନେମାରେ କିଛି ନା କିଛି ଛୁଙ୍କ ଦେବା ପାଇଁ ଆଉ ସବୁ ସିନେମାରେ ଇନଭଲ୍ଭ ରହିବା ପାଇଁ। ତେଣୁକରି ଆମେ ଯଦି ସବୁ ସିନେମାରେ ଇନଭଲ୍ଭ ରହୁଛୁ, ଦେଉଛୁ, ଅଶୋକମାନେ କହୁଛନ୍ତି ଯେ ନା ଓଡ଼ିଆ ସିନେମା ଆମର ଭଲ ହେଉନି, କିନ୍ତୁ ସେମାନେ ଆସନ୍ତୁ ଟିକେ ହଲ୍କୁ ଦେଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆଉ ଆଶୀର୍ବାଦ କଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏଠି ନୁହେଁ, କେବଳ ଓଡ଼ିଶାରେ ଓଡ଼ିଆ ଫିଲ୍ମ ଦେଖିବେନି, ଆମର ବାହାରେ ମଧ୍ୟ ଆମ ଓଡ଼ିଶାର ସିନେମା ଦେଖିପାରିବେ ଲୋକ ଦର୍ଶକମାନେ। ଜି ସାର୍ଥକ ସାଙ୍ଗରେ ମୋର ସମ୍ପର୍କ ଅତି ନିବିଡ଼, ଜି ସାର୍ଥକର ଯେତେ ବି ମୁଭି ସେଇଛି ମୋ ଚରିତ୍ରଟି ସବୁବେଳେ ନିଆରା ହେଇଛି ଏବଂ ଅଲଗା ଲାଗୁଛି। ତ ଏ ଜବରଦସ୍ତ ପ୍ରେମିକାରେ, ଜ୍ୱାଇଁରେ ତିନୋଟି କ୍ୟାରେକ୍ଟର ଅଛନ୍ତି, ଗୋଟିଏ ହେଉଛି ମୁଁ ଅଲ୍ଟ୍ରା ମଡ଼ର୍ଣ୍ଣ କ୍ୟାରେକ୍ଟରଟେ ପ୍ଲେ କରୁଛି, ଭେଷଭୂଷା ବି ଅଲ୍ଟ୍ରା ମଡ଼ର୍ଣ୍ଣ, କଥାଭାଷା ବି ଅଲ୍ଟ୍ରା ମଡ଼ର୍ଣ୍ଣ, ମୋ ଝିଅ ବି ସେୟା। ଆଉ ଗୋଟେ କ୍ୟାରେକ୍ଟର ଅଛି ଯିଏକି କମ୍ପ୍ଲିଟ୍ ଅର୍ଥଡକ୍ସ ମାନେ ଆଜି। ତ ଏଇ ଦୁଇଟା କ୍ୟାରେକ୍ଟରଙ୍କର ଟ୍ୱିଷ୍ଟିଂ ପଏଣ୍ଟ ହେଉଛି ଯେ ଆମ ଝିଅକୁ କେମିତି ନ୍ୟୁ ରିକ୍ରୁଟ୍ ମ୍ୟାନେଜର ଯେଉଁଟା ଦୀପନୀତ କରୁଛି ତା ସାଙ୍ଗରେ ବାହା କରିବୁ। ଦୁଇଟାକ ଫେଲ୍ ମାରୁଛନ୍ତି, କାହିଁକିନା ଗୋଟେ ଥାର୍ଡ଼ ମ୍ୟାନ୍ ଏଣ୍ଟ୍ରି କରୁଛି ଯେଉଁଟା କେ କରୁଛି, ସିଏ ଚାହୁଁଛି ତା ଭଉଣୀ କେମିତି ବାହା ହେବ।
ଫାଇନାଲି ହିରୋ ବାହାହେଉଛି ତା ମନପସନ୍ଦର କ୍ୟାରେକ୍ଟରଟା, ଏଇ ତିନିଟା ଭକୁଲ ହେଉଛନ୍ତି। ଗୋଟେ ସ୍ମଲ୍ ସ୍କ୍ରିନ୍ ପାଇଁ ଗୋଟେ ବ୍ୟୁଟିଫୁଲ୍ କନସେପ୍ଟ, ଆଉଟ୍ ଆଣ୍ଡ ଆଉଟ୍ କମେଡ଼ି କିନ୍ତୁ ଇନ୍ ଏ ରିଏଲିଷ୍ଟିକ୍ ଆପ୍ରୋଚ୍, ଡିରେକ୍ଟେଡ୍ ବାଇ ଅଶୋକ ପତି। ନା ନା କ୍ୟାରେକ୍ଟର ମୁଁ କହିବି ଯେତେବେଳେ ହସ ଲାଗିବ, କାହିଁକିନା ହି ଆକ୍ଟ ଭେରି ଫନି। ନାମ ମାତ୍ରକୁ ଅଫିସର କିନ୍ତୁ ଚାଲିଚରଣ କଥାଭାଷା ଅଧା ଅଫିସର ଆଉ ଅଧା ହେଉଛି ଫନି। ଖାଲି ଏତିକି ପ୍ରଭେଦ ଅଛି କ'ଣ ନା, ମୁଁ ଟୋଟାଲ ଫିଲ୍ମଟା ସାର୍ ଇଂଲିଶ କହିଛି, ଓଡ଼ିଆ ବୋଧେ ଶବ୍ଦ ବହୁତ କମ୍, ତେଣୁ ଓ ଡଟର୍ ୟୁ ଆର୍ ଭେରି ଫନି, ୟୁ କମ୍ ଅନ୍ ଲେଟ୍ସ ହାଭ୍ ସମ୍ ଡ୍ରିଙ୍କ ସମ୍ ଚୁଇସ୍ ଆଣ୍ଡ ଓ ଡାଡ଼ି ଡୋଣ୍ଟ କଲ୍ ମି ଡାଡ଼ି, ଆଇ ୱିଲ୍ ବି ଲାଇକ୍ ଫ୍ରେଣ୍ଡ ଆଣ୍ଡ ଅଲ୍ ଆଣ୍ଡ ଦିସ୍। ମୁଁ ଐଶ୍ୱର୍ଯ୍ୟଙ୍କ ଡାଡ଼ି ହେଇଛି, ନା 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 ମୁଁ ଭଲ ପାଏ, ମୁଁ ଇଂରାଜୀକୁ ଭଲ ପାଏ, ଏବଂ ଯେହେତୁ ଗୋଟେ ହାଇ ପ୍ରୋଫାଇଲ୍ ଅଫିସର ଅଛି ତେଣୁ ମୁଁ ପ୍ରୋଜେକ୍ଟ କରିବାକୁ ଚାହେଁ ଯେ ଆଜିର ଡେଟ୍ର ଅଲ୍ଟ୍ରା ମଡ଼ର୍ଣ୍ଣ ବାପା ହିସାବରେ ମୁଁ ହିଁ ବେଷ୍ଟ। ନା ନା ଆମେ ସାଙ୍ଗ ହୋଇ ପିଉଛୁ, ମୁଁ କହିବି କ'ଣ, ୱି ସେୟାର୍ ଏ ଲଟ୍, ୱି ସେୟାର୍ ଏ ଲଟ୍ ଅଫ୍ ଥିଙ୍ଗସ୍। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ।